ଆଳୁ ଖୋଳୁ ଖୋଳୁ ମହାଦେବ, ସେଇଭଳି ଗଞ୍ଜେଇ ଚୋରା ଚାଲାଣର ତନାଘନା କରୁ କରୁ ମିଳିଲା ପୁଳା ପୁଳା ଟଙ୍କା। ଗଞ୍ଜେଇ ଚଢ଼ାଉ ବେଳେ ସରକାରୀ ବସ୍ରୁ ମିଳିଲା ନଗଦ 18 ଲକ୍ଷ ଟଙ୍କା। ଏହି ମାମଲାରେ ଜଣକୁ ପୋଲିସ ଅଟକ ରଖିଛି। ଓଡ଼ିଆରେ କଣ? ଓଡ଼ିଆରେ ସଞ୍ଜୟ ସାହୁ। ଯାଜପୁରରୁ ଆସିଥିଲି, ବ୍ରହ୍ମପୁରକୁ ଆସିଥିଲି। ଗଞ୍ଜେଇ ଅଛି ବୋଲି କହି। ଗଞ୍ଜେଇ ନଥିଲା, ପଇସା ଥିଲା। ଯାଜପୁର ନେଉଥିଲି। ବାଦାମ ବେପାର, ବାଦାମ ବେପାର ହେଉଥିଲେ ବ୍ରହ୍ମପୁର ଏକା। କେତେ କେଜି ମୁଁ କହିପାରିବିନି ଆଜ୍ଞା। ମୋତେ ମାଲିକ ପଡ଼ିଥିଲେ, ଯିବ ଅଛି ପେମେଣ୍ଟ ଧରି ଆସିବ। ମୁଁ ଆସିଲି। କାର୍ତ୍ତିକ ସାହୁ, କାର୍ତ୍ତିକ ସାହୁ। ମଧୁବନ, ମଧୁବନ, ସେଇ ମାନେ କୁଆଖିଆ ପାଖରେ। ଆଉ ଏ ବାଦାମ ବେପାରୀଙ୍କଠୁ କଲେକ୍ସନ୍ କରି। ହଁ, ନାଇଁ ନାଇଁ, ବହୁତ ଅଛନ୍ତି। ଗତ 3 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅବକାରୀ କମିଶନର ସ୍ପେଶାଲ ଡ୍ରାଇଭ୍ ଡିକ୍ଲେୟାର କରିଛନ୍ତି ଏନ୍ଡିପିଏସ୍, ଗଞ୍ଜେଇ କାରବାର, ମାଦକ ଦ୍ରବ୍ୟ କାରବାର ଉପରେ। ସେ ଅନୁସାରେ ଆମର ସବୁ ବିଭିନ୍ନ ଜାଗାରେ ଆମେ ପିକେଟିଂ କରିକି ଗଞ୍ଜେଇ ଫଞ୍ଜେଇ ସବୁ ଧରୁଥିଲୁ। ଆଜି ଆମେ ଅଚାନକ ଯେଉଁ ଓଏସ୍ଆର୍ଟିସି ଗାଡ଼ିକି ଚେକ୍ କଲାବେଳେ ଗଞ୍ଜେଇ ବ୍ୟାଗ୍ ଭଳିଆ ସେ ବ୍ୟାଗ୍ଟି ଧରିଥିଲା। ଯେତେବେଳେ ଗଞ୍ଜେଇ ପ୍ୟାକେଟ୍ ଟାଇପ୍ର ପ୍ୟାକେଟ୍ ତା ବ୍ୟାଗ୍ ଭିତରେ ଥିଲା, ଆମେ ତାକୁ ଅଟକେଇକି ଯେତେବେଳେ ପଚାରିଲୁ, ସେ କହିଲା, "ନାଇଁ, ୟା ଭିତରେ ଟଙ୍କା, ମୁଁ 18 ଲକ୍ଷ ଟଙ୍କା ନେଇକି ଯାଉଛି" ବୋଲି କହିଲା। ସେ ଟଙ୍କା କେଉଁଠୁ ଆଣିଲା, କ'ଣ କଲା, ତା'ର ସଠିକ୍ ତଥ୍ୟ ସେ ଦେଇପାରିଲାନି। ତାକୁ ଆମେ ଅଟକ ରଖିଛୁ। ଆମର ଉପରସ୍ଥ ଅଫିସରକୁ ଜଣେଇଛୁ। ତାକୁ ତଦନ୍ତ କଲେ ପରେ ଜଣାପଡ଼ିବ କେଉଁଠୁ ଆଣୁଥିଲା, କେଉଁଠି। 359 ଗ୍ରାମ ଧରିଥିଲି ଏଇଟା, ତାପରେ ଧରିଛି। ପୂର୍ବରୁ ଯେହେତୁ ଟଙ୍କା ଗୁଡ଼ିକ ସୁନା ଲିଙ୍କ ଆସୁଥିଲା ଆସୁଥିଲା। ଭାଙ୍ଗିକିରି, ହଁ। ଏବେ ଏଇଟା କଣ? ଏବେ ତ ଟିକେ ତଦନ୍ତ କଲେ ଜଣାପଡ଼ିବ ଟିକେ। ଆଜି କେତେ ଜଣ ସେମାନେ ଅଛନ୍ତି? ନାଇଁ, ସେ ଗୋଟେ ଜଣେ ତ ନେଇକି ଯାଉଥିଲା ଟଙ୍କା। ସେ ଯାଜପୁର